ସ୍ୱାଧୀନତା ଦିବସ ଭାଷଣ। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ଉପସ୍ଥିତ ଭଦ୍ରମଣ୍ଡଳୀ ଏବଂ ଏଠାରେ ଉପସ୍ଥିତ ଥିବା ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜିର ଏହି ପବିତ୍ର ସ୍ୱାଧୀନତା ଦିବସ ଅବସରରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ହେଉଛି ଅଗଷ୍ଟ ମାସ 15 ତାରିଖ, ଆମ ଦେଶର 79ତମ ସ୍ୱାଧୀନତା ଦିବସ। ମୁଁ ଆଜିର ଏହି ପବିତ୍ର ସ୍ୱାଧୀନତା ଦିବସ ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ଏହି ଦିନ ଆମ ଦେଶର ପ୍ରତ୍ୟେକ ନାଗରିକ ଜାତୀୟ ପତାକା ତଳେ ଛିଡ଼ା ହୋଇ ଜାତୀୟ ସଙ୍ଗୀତ ଗାନ କରିଥାନ୍ତି। ଦୀର୍ଘ 200 ବର୍ଷର ଶାସନ ପରେ ଆମ ଦେଶ ଭାରତ ଅଗଷ୍ଟ ମାସ 14 ତାରିଖ ମଧ୍ୟରାତ୍ରିରେ ସ୍ୱାଧୀନତା ଲାଭ କରିଥିଲା। ଆମ ଦେଶ ଭାରତକୁ ସ୍ୱାଧୀନ କରିବାରେ ଅନେକ ସ୍ୱାଧୀନତା ସଂଗ୍ରାମୀମାନଙ୍କ ଅବଦାନ ରହିଛି। ସେଥିମଧ୍ୟରୁ ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ବାଜି ରାଉତ, ସର୍ଦ୍ଦାର ବଲ୍ଲଭଭାଇ ପଟେଲ ଏମିତି ଅନେକ ବୀରପୁତ୍ରମାନଙ୍କର ଅବଦାନ ରହିଛି। ଆମ ଦେଶ ଭାରତ 1947 ମସିହା ଅଗଷ୍ଟ ମାସ 15 ତାରିଖରେ ସ୍ୱାଧୀନତା ଲାଭ କରିଥିଲା। ସେହିଦିନଠାରୁ ପ୍ରତ୍ୟେକ ଭାରତୀୟ ଏହି ଦିନ ଜାତୀୟ ପତାକା ଉତ୍ତୋଳନ କରନ୍ତି ଏବଂ ଆମ ଦେଶର ବୀରପୁତ୍ରମାନଙ୍କର ତ୍ୟାଗ ଓ ବଳିଦାନକୁ ସ୍ମରଣ କରିବା ପାଇଁ ଅଗଷ୍ଟ ମାସ 15 ତାରିଖକୁ ସ୍ୱାଧୀନତା ଦିବସ ରୂପେ ପାଳନ କରି ଆସୁଛନ୍ତି। ଆମେ ସମସ୍ତେ ଆମର ଜନ୍ମମାଟି ଭାରତ ମାଆର ସମ୍ମାନ ରକ୍ଷା କରିବା ଉଚିତ। ଆମେ ସମସ୍ତେ ଭାରତୀୟ ବୋଲି ନିଜକୁ ଗର୍ବ କରିବା ଉଚିତ ଏବଂ ଆମ ଦେଶର ନାରୀମାନଙ୍କୁ ମଧ୍ୟ ସଦାସର୍ବଦା ସମ୍ମାନ କରିବା ଉଚିତ। ମୋର ବକ୍ତବ୍ୟ ଶେଷ କରିବା ପୂର୍ବରୁ ମୁଁ ଏତିକି କାମନା କରିବି ଯେ ଆଜିର ଏହି ମଙ୍ଗଳମୟ ମୁହୂର୍ତ୍ତଟି ସମସ୍ତଙ୍କ ମନରେ ଏକ ନୂତନ ଉନ୍ମାଦନା ଜାଗ୍ରତ କରୁ। ନିଜ ସ୍ୱାର୍ଥ ବଦଳରେ ଜାତୀୟ ସ୍ୱାର୍ଥର ବିକାଶ ପାଇଁ ସଭିଙ୍କ କାମ୍ୟ ହେଉ। ମୁଁ ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ। ମୁଁ ଆଶା କରୁଛି ସାଙ୍ଗମାନେ ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଏମିତି ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଥ୍ୟାଙ୍କ ୟୁ।